ଓମ୍ ସାଇରାମ। ଆପଣ ସବକୁ ମୁଇଁ ମୋର ୟୁଟ୍ୟୁବ ଚ୍ୟାନେଲର ନୂଆ ଭିଡିଓ କେ ଫେର ଥରେ ସ୍ୱାଗତ କରୁଛେ। ଆପଣ ସମସ୍ତେ ପହଲା ଭିଡିଓ କେ ବହୁତ ସାରା ପ୍ରେମ ଦେଇଛନ୍ ଆଉ ବାବାଙ୍କର ବିଷୟରେ ଜାନବାର ଲାଗି ଆଉ ଗୋଟେ ଭିଡିଓର ଅପେକ୍ଷାରେ ଅଛନ୍। ପ୍ରତ୍ୟେକ ଗୁରୁବାର ଆମେ ବାବାଙ୍କର ବିଷୟରେ ଗୋଟେ ନୂଆ ନୂଆ ଭିଡିଓ ଆନମା, ଯେନ୍ଥିର ମାଧ୍ୟମରେ ଆମେ ବାବାଙ୍କର ବିଷୟରେ ନୂଆ ନୂଆ କଥା ଜାଣିପାରମା। ବାବା କିଏ, କେନୁ ଆସିଥିଲେ ଆଉ ସେ ଶିରିଡିରେ କେନ୍ତା ରହୁଥିଲେ, ପ୍ରତ୍ୟେକ ବିଷୟରେ ଆମେ ଗୋଟେ ଗୋଟେ ନୂଆ ଭିଡିଓରେ ଜାନମା। ବାବାଙ୍କର ସାଇ ସଚରିତ୍ରର ପ୍ରତ୍ୟେକ ଭାଗ ବିଷୟରେ ବି ଆମେ ଜାନମା। ଜମା ଯଦି ଦେଖବାକେ ଯିମା ତ ଦୁନିଆରେ ବହୁତ ଲୋକ ଅଛନ୍, ଯେନ୍ ମାନେ କି ବାବାଙ୍କର ବିଷୟରେ ବହୁତ ଭଲସେ ଜାଣିଛନ୍ ଆଉ ଦେଶ ବିଦେଶରେ ବାବାଙ୍କର ଅନେକଟି ଭକ୍ତ ମାନେ ଅଛନ୍ ଆଉ ବାବାଙ୍କର ଅନେକ ଜାଗାରେ ବାବାଙ୍କର ମନ୍ଦିର ଅଛି। ବହୁତଟେ ଶ୍ରଦ୍ଧାଳୁ ବାବାଙ୍କର ଶ୍ରଦ୍ଧାରେ ଅଛନ୍। ବାବା କିଏ, କେନୁ ଆସିଲେ, ତାଙ୍କର ଜନ୍ମ କାଣା, ତାଙ୍କର ମା ବାପ କାଣା, କିଏ ବି ଆଜି ଦିନ ତକ ସଠିକ ତାଙ୍କର ବିଷୟରେ ନେଇ ଜାନବା। କିନ୍ତୁ ବାବାଙ୍କ ସାଇ ସଚରିତ୍ର ବହିରେ ଲେଖା ଅଛି ଯେ ବାବା 1838 ସେପ୍ଟେମ୍ବର 27ରେ ଜନ୍ମ ହେଇଥିଲେ ମହାରାଷ୍ଟ୍ରର ପାତ୍ରି ଗାଁରେ ଆଉ ସେ ଗୋଟେ ବ୍ରାହ୍ମଣ ପରିବାରରେ ଜନ୍ମ ହେଇଥିଲେ। ଆର୍ ତାଙ୍କୁ ତାଙ୍କର ମା ବାପା ଛୋଟ ବୟସରେ ଗୋଟେ ପଠାନ ପରିବାରକେ ଦେଇ ଦେଇଥିଲେ। ମୁସଲିମ ପରିବାରରେ ସେ ଛୋଟରୁ ବଡ ହେଇଥିଲେ ଆଉ ସେ ଛୋଟ ଥିଲା ବେଲେ ତାଙ୍କର ଅନେକଟେ ମାନେ ଭଗବାନଙ୍କର ପ୍ରତି ଶ୍ରଦ୍ଧା ଥିଲା। ସେ ଚାରିଟା ବେଦ ଆଉ 18ଟା ପୁରାଣର ପୁରା ଜ୍ଞାନ ସେ ଲାଭ କରିଥିଲେ। ବାବା କୁ ଯେତେବେଳେ 16 ବର୍ଷ ହଉଥିଲା, ସେ ଶିରିଡି ଆସିଥିଲେ ଆଉ ଶିରିଡିର ଗୋଟେ ଖଣ୍ଡୋବା ମନ୍ଦିରର ସାମ୍ନାରେ ଗୋଟେ ଲିଙ୍ଗ ଗଛରେ ସେ ସବୁବେଳେ ଧ୍ୟାନ ମଗ୍ନରେ ବସୁଥିଲେ। ତାଙ୍କୁ ଲୋକ ଦେଖବାର ଲାଗି ବହୁତ ଦୂର ଆସନ୍ ଯେ ଗୋଟେ ଅଦ୍ଭୁତ ଛୁଆ ଗୋଟେ ଆସିକରି ଦିନ ରାତ, ଖରା ବର୍ଷା ସବୁବେଳେ ସେ ଧ୍ୟାନରେ ରହୁଛି। ତାଙ୍କୁ ଦେଖିବାର ଲାଗି ଲୋକ ସବୁବେଳେ ସେନେ ଭିଡରେ ଥନ୍ ଆଉ ତା ସେ ଜାଣି ଯାଇଥିଲେ ଯେ ଏଇଟା କେନ୍ ଗୋଟେ ମାମୁଲି ଛୁଆ ମିଶେ। ତାଙ୍କର ଶ୍ରଦ୍ଧାଳୁ ଧୀରେ ଧୀରେ ବଢି ବସିଲେ। ତାଙ୍କୁ ସମସ୍ତେ ଦେଖିକରି ଆଶ୍ଚର୍ଯ୍ୟ ହେଇଯାନ୍। ସେ ପାଖେ ଗୋଟେ ମନ୍ଦିର ଥିଲା, ଖଣ୍ଡୋବା ମନ୍ଦିର। ଖଣ୍ଡୋବା ହଉଛନ୍ ଶ୍ରୀକୃଷ୍ଣଙ୍କର ଗୋଟେ ଅବତାର। ସେନର ମୁଖ୍ୟ ପୂଜାରୀ ମାଲସାପତି ସବୁବେଳେ ବାବାଙ୍କୁ ବହୁତ ଶ୍ରଦ୍ଧା କରୁଥିଲେ। ସେ 3 ମାସ ଶିରିଡିରେ ରହିକରି କେନ୍ ଆଡେ ପଲେଇ ଗଲେ ଯେ ଲୋକ ତାଙ୍କୁ ବହୁତ ଖୋଜିଲେ। ବହୁତ ଆଶ୍ଚର୍ଯ୍ୟ ହେଇଗଲେ ଯେ ବାବା କେନ୍ ଆଡେ ପଲେଇ ଗଲେ। ବାବା ଯେନ୍ 3 ମାସ ରହିଥିଲେ ଶିରିଡିରେ, ତାଙ୍କୁ ବହୁତ ଲୋକ ବହୁତ ଭଲ ପାଉଥିଲେ ଆଉ ଅଧା ଲୋକ ଥିଲେ ଯେ ତାଙ୍କୁ ପରିହାସ କରୁଥିଲେ। ତାଙ୍କୁ ଗୋଟେ ବାଇଜାମା ବୋଲି କରି ଗୋଟେ ଲେଡିଟେ ତାଙ୍କୁ ବହୁତଟେ ନିଜର ଛୁଆ ରୂପରେ ଭଲ ପାଉଥିଲା ଆଉ ତାଙ୍କୁ ଖାଇବାର ଲାଗି ଦଉଥିଲା। ତାଙ୍କୁ ଖୁଆଲେ ଯାକ ସେ ଖାଉଥିଲା। ଯେତେବେଳେ ବାବା ପଲେଇ ଗଲେ, ସମସ୍ତେ ବାବାଙ୍କୁ ବହୁତଟେ ଖୋଜବାକେ ଚେଷ୍ଟା କଲେ, କିନ୍ତୁ ବାବାଙ୍କର କିଛି ସନ୍ଧାନ ନାଇଁ ମିଳିଲା। ସମସ୍ତେ ହତାଶ ହେଇଗଲେ। ବାବା ଶିରିଡିରୁ ଯେତେବେଳେ ଗଲେ ବାହାରକେ, ସେ ବାହାରକେ ଯାଇକରି ବହୁତ ଧ୍ୟାନ କଲେ। ବହୁତ ଧ୍ୟାନ କରି କରି ବହୁତ ସାଧୁ ସନ୍ଥ, ବହୁତ ଦିବ୍ୟ ଲୋକଙ୍କ ସାଙ୍ଗରେ ସେ ବହୁତ ଜ୍ଞାନ ଅର୍ଜନ କଲେ। ବାବା ସେ 3 ବର୍ଷ ଭିତରେ ବହୁତଟେ ଜାଗା, ବହୁତଟେ ବିଷୟରେ ଜାନବାର ଲାଗି ବହୁତ ଜାଗାକେ ସେ ବୁଲିଲେ। ଲାଷ୍ଟକେ ବାବା 3 ବର୍ଷ ପରେ ଫେର ଥରେ ଶିରିଡିକେ ଆସିଲେ। ଯେତେବେଳେ ଶିରିଡିକେ ବାବା ଆସିଲେ, ଆଇଲା ବେଲେ ଗୋଟେ ଚାନ୍ଦ ପାଟିଲ ବୋଲିକରି ଗୋଟେ ଲୋକଟେ ଥିଲା, ତାର ଶାଳୀର ବାହାରେ ସେ ଶିରିଡି ଆସିଲେ। ଶିରିଡି ଯେତେବେଳେ ସେ ଆସିଲେ, ପହଲା ନିମଗଛକେ ଗଲେ। ନିମଗଛକେ ଯାଇକରି ସେ ଖଣ୍ଡୋବା ମନ୍ଦିରକେ ଗଲେ। ଯେତେବେଳେ ଖଣ୍ଡୋବା ମନ୍ଦିରକେ ଗଲେ ବାବା, ସେତେବେଳେ ବାବା ଛୋଟରୁ ବଡ ହେଇଯାଇଥିଲେ। ତାଙ୍କୁ ମାଲସାପତି ଦେଖିକରି ଡାକିଲେ, "ଆଉ ସାଇ।" ଆଉ ସେ ଦିନନୁ ବାବାଙ୍କୁ ସାଇ ବାବା ବୋଲିକରି ଡାକସନ୍ ଆଉ ବାବାଙ୍କର ନାଁ ସେ ଦିନନୁ ସାଇ ବାବା ହେଇଗଲା। ସେ ନିମଗଛ ତଲେ କାଁ ଯେ ଧ୍ୟାନ କରୁଥିଲେ ଆଉ ନିମଗଛରେ କାଁ ଯେ ସେ ସବୁବେଳେ ବସୁଥିଲେ, ଲୋକ ଯେତେବେଳେ ତାଙ୍କୁ ପଚରାଲେ, ସେ କହିଲେ, "ଏଇଟା ହଉଛି ମୋର ଗୁରୁର ସ୍ଥାନ। ସେଥିଲାଗି ବୋଲିକରି ମୁଇଁ ଇନେ ସବୁବେଳେ ତାଙ୍କର ଧ୍ୟାନ କରସି।" ସମସ୍ତେ କହିଲେ, ମଜାକ ଉଡାଲେ ବାବାଙ୍କର। ସମସ୍ତେ କହିଲେ, "ଏଇଟା କାଣା କହୁଛ ତମେ?" ତାପରେ ବାବା କହିଲେ, ଇ ନିମ୍ ଗଛ ତଲେ ମୋର୍ ବାବାଙ୍କର ଆସନ ଅଛି, ଯିଏକି ମୁଇଁ ତାଙ୍କୁ ଗୁରୁ ହିସାବରେ ମାନସି ଆର୍ ତାଙ୍କର ଲାଗି ହିଁ ମୁଇଁ ଏନେ ଧ୍ୟାନ କରୁଛେ। ଲୋକ ତାଙ୍କର ବିଷୟରେ ଜାଣବାର ଲାଗି ସେ ଜାଗାକେ ଯେତେବେଲେ କୋଡ଼ିଲେ, ଦେଖିକରି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। କାଁଜେ କି ସେ ମାଟି ତଲେ ଚାରଟା ଦୀପ ଜଲୁଥିଲା। ଆଉ ସେ ଦୀପକେ ଦେଖିକରି ଲୋକ ଆଶ୍ଚର୍ଯ୍ୟ ହେଇକରି ବାବାଙ୍କର ପ୍ରତି ଆହୁରି ତାଙ୍କର ଶ୍ରଦ୍ଧା ବଢିଗଲା। ବାବା ଶିରିଡି ଆସିଲେ। ଶିରିଡିରେ ତାଙ୍କର ରହିବାର ଲାଗି କେନ୍ ଜାଗାରେ ବି ସୁବିଧା ନଥାଏ। ସେ ଦେଖିଲେ, ଗୋଟେ ପୁରାନା ଭଙ୍ଗା ଗୋଟେ ମସଜିଦଟେ ଥିଲା। ସେ ଜାଗାକେ ସେ ଝାଡୁ କରି କରି, ସବୁ ଜିନିଷ ସଫା ସୁତର କରିକି ସେନେ ରହିଲେ। ଆଉ ସେ ଜାଗାକେ ସେ ଦ୍ୱାରିକା ମାଇ ବୋଲିକରି କହିଲେ। ଆଉ ସେନେ ସେ ରହୁଥିଲେ। ବାବା ସବୁଦିନ ଭିକ୍ଷା ମାଗି କରି ଆସନ୍। ଶିରିଡିରେ ସବକର ଘରକେ ବାବା ନେଇ ଚାର ପାଞ୍ଚଟା ଘର ଥିଲେ, ଯେନ୍ନୁ କି ବାବା ତାଙ୍କର ନୁ ଭିକ୍ଷା ଗ୍ରହଣ କରୁଥିଲେ। ଆଉ ଆନିକରି ସେ ଦ୍ୱାରିକା ମାଇରେ ରାନ୍ଧି କରି ରଖୁଥିଲେ, ଯେନ୍ଟା କି ଅନେକ ଅସହାରା ଲୋକମାନେ ଆସିକରି ଖାନ୍। ଆଉ ପ୍ରତ୍ୟେକ ପଶୁ, ପକ୍ଷୀ, କୀଡ଼ା ସମସ୍ତେ ସେ ଖାଦ୍ୟକେ ଗ୍ରହଣ କରୁଥିଲେ। ଯେତେ ଦିନ ବାବା ଶିରିଡିରେ ରହିଲେ, ଅନେକ ଚମତ୍କାର କଲେ। ବହୁତଟି ଲୋକ ଥିଲେ ଯେନ୍ମାନେ କି ବାବାଙ୍କୁ ଥଟ୍ଟା ପରିହାସ ବି କରୁଥିଲେ। ବାବାଙ୍କର ଏତେ ଚମତ୍କାର ବଢିଗଲା, ଏତେ ଚମତ୍କାର ବଢିଗଲା ଯେ ଲାଷ୍ଟ କେ ସେମାନେ ବି ବାବାଙ୍କର ପାଦରେ ଆସିକରି ମିଳିଲେ। ବାବା ସବୁବେଳେ ଗୋଟେ କଥା କହନ୍ ଯେ ସବକା ମାଲିକ ଏକ ଆଉ ଶ୍ରଦ୍ଧା ସବୁରେ। ସମସ୍ତଙ୍କର ମାଲିକ ଗୋଟେ ଆଉ ସବକୁ ଶ୍ରଦ୍ଧା କର। ବାବା ପ୍ରତ୍ୟେକ ଲୋକଙ୍କୁ ଭଲ ଗୁଣ, ଭଲ ଶିକ୍ଷା ଦଉଥିଲେ। ବାବା ଶିରିଡିରେ ଯେତେ ଦିନ ରହିଲେ, ସେ କାହାର ଅମଙ୍ଗଳ ଚିନ୍ତା ନ କରେ। ବାବାଙ୍କର ଏତେ ଶ୍ରଦ୍ଧାଳୁ ଥିଲେ ଯେ କହିଲେ ନି ସରେ। ଆଉ ଯେତେବେଳେ ବାବାଙ୍କୁ ଯେତେ ଭଲ ପାଉଥିଲେ, ସେତେବେଳେ ବହୁତ ଲୋକ ତାଙ୍କର ଆଖେ ପାଖେ ଆସିକରି ରହୁଥିଲେ। ବାବାଙ୍କର ବିଷୟରେ, ତାଙ୍କର ବିଷୟରେ ଜାଣିବାର ବହୁତ ଚେଷ୍ଟା କଲେ, କିନ୍ତୁ ବାବା କାହାକୁ ତାଙ୍କର ବିଷୟରେ କହୁନଥିଲେ। ବାବା ଡେଲି ସନ୍ଧ୍ୟାକେ ଭଜନ କୀର୍ତ୍ତନ କରନ୍ ଆଉ ତାଙ୍କର ସାଙ୍ଗେ ଶିରିଡିର ଲୋକ ବହୁତ ଖୁସିରେ ରୁହନ୍। ବାବା 1918ରେ ଦଶହରା ରେ, ଅକ୍ଟୋବର 15ରେ ସେ ମୃତ୍ୟୁବରଣ କଲେ। ତାଙ୍କର ମୃତ୍ୟୁର ସଠିକ ବିଷୟରେ ଜାଣିଛନ୍ କାଁ ଥିଲେ କି ସେତେବେଳେ ବହୁତ ସାଧନା ଥିଲା ଆଉ ବାବାଙ୍କର ଜନ୍ମର କିଏ ବି କିଛି ନି ଜାଣବା। ବାବା ମୃତ୍ୟୁ ଆଗରୁ ତାଙ୍କର ଭକ୍ତମାନଙ୍କୁ କହିଦେଇଥିଲେ ଯେ ମୋର ମୃତ୍ୟୁ ଆସିଗଲା ବୋଲି। ବାବାଙ୍କର ମୃତ୍ୟୁ ଖବର ଶୁଣିକି ତାଙ୍କର ଶ୍ରଦ୍ଧାଳୁ ମାନେ ବହୁତ ମନ ଦୁଃଖ କଲେ। ବହୁତ ମନ ଦୁଃଖ କରି କରି ସେମାନେ ବାବାଙ୍କର ପାଖେ ପାଖେ ସବୁବେଳେ ଥିଲେ। ବାବା 1918ରେ ତାଙ୍କର ଦେହ ତ୍ୟାଗ କଲେ। ଆଉ ତାଙ୍କ ମୃତ୍ୟୁବରଣ ପରେ ତାଙ୍କର ଗୋଟେ ସମାଧି ହେଇଛି, ଯେନେ କି ତାଙ୍କର ସମାଧି ଉପରେ ବାବାଙ୍କର ସମାଧି ମନ୍ଦିର ଅଛି। ବାବା ଯେତେ ବି କରିସ୍ମା କରିଥିଲେ, ସବୁ ଜିନିଷର ତାଙ୍କର ଗୋଟେ ଗୋଟେ ଛବି ଶିରିଡିରେ ଅଛି। ବାବା ଦ୍ୱାରିକା ମାଇରେ ଧୂନି ଜଲୁଥିଲେ ଆଉ ସେ ଧୂନିର ଖାରକୁ ଲୋକକୁ ଔଷଧ ରୂପରେ ଦଉଥିଲେ। ଆଉ ସେ ଖାରକେ, ସେ ଉଦିକେ ସେ ଲୋକଙ୍କର ପ୍ରତ୍ୟେକ ରୋଗରେ ସେ ଦଉଥିଲେ, ଯେନ୍ଥିରେ କି ଲୋକ ସୁସ୍ଥ ହେଇଯାଉଥିଲେ। ଆଜି ବି ତାଙ୍କର ସେ ଧୂନି ସେନେ ଜଲୁଛି ଦ୍ୱାରିକା ମାଇରେ। ବାବାଙ୍କର ବିଷୟରେ ଆହୁରି ଅନେକ କଥା ଜାଣମା। ବାବାଙ୍କ ବିଷୟରେ ଅନେକ ବିଷୟରେ ଜାଣବା ଆମେ। ଯେହେତୁ ବାବାଙ୍କର ଅନେକ ଭକ୍ତ ଅଛନ୍, ସେମାନେ ଏଇ ଭିଡିଓ କେ ବହୁତ ଲାଇକ୍ କରିବେ ବୋଲିକରି ମୋର ଆଶା ଅଛି। ବାବାଙ୍କର ବିଷୟରେ ଆଜି ଆମେ ଯେତେ କଥା ଜାଣଲା, ନେକ୍ସଟ ଭିଡିଓରେ ଆହୁରି ଜାଣମା। ନେକ୍ସଟ ଭିଡିଓରେ ଆମେ ଜାଣମା ଯେ ଆମେ ସେ ମହାନ ବ୍ୟକ୍ତିଙ୍କର, ସେଇ ମହାନ ମହାପୁରୁଷ, ସେଇ ମହାନ ଶିରିଡି ସାଇ ବାବାଙ୍କର ମନ୍ଦିରକେ ଆମେ କେନ୍ତା କରି ଯିମା, କେନ୍ତା କରି ମନ୍ଦିରକେ ଯିମା, ସେ ବିଷୟରେ ଆମେ ବାବାଙ୍କର ବିଷୟରେ ନେକ୍ସଟ ଭିଡିଓରେ ବାବାଙ୍କର ଶିରିଡି କେନ୍ତା କରି ଯିମା, ସେନେ କେନ୍ତା କରି ରହମା, ସବୁ ଆଉ ଗୋଟେ ନେକ୍ସଟ ଭିଡିଓରେ ଜାଣମା। ଆଉ ଆପଣ ଏଇ ଚ୍ୟାନେଲକେ ଲାଇକ୍, କମେଣ୍ଟ ଆଉ ସେୟାର କରୁନ୍ ଆଉ ସବସ୍କ୍ରାଇବ କରୁନ୍ ଯେ ନୂଆ ନୂଆ ଭିଡିଓ ମାନେ ଆଉ ଗୋଟେ ଗୋଟେ ଭିଡିଓ ଆସବା। ସାଇରାମ।